ସମସ୍ତଙ୍କୁ ଷ୍ଟଡି ଅଫ୍ ବିଜେସର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନର ପିଲାମାନେ ମାରାଥନ୍ 3, ନାଇଁ କି? ସବୁ ପିଲାମାନଙ୍କୁ ପିଲାମାନେ ମାରାଥନ୍ 3କୁ ସ୍ୱାଗତ। ଏବଂ ଏଇ ଯେଉଁ ପିଲାମାନେ ମାରାଥନ୍ 3, ମୁଁ ତୁମମାନଙ୍କର 70 ମାର୍କ ଆଲୋଚନା କରିବି। ପିଲାମାନେ, ଏ ଭିତରୁ ପ୍ରଶ୍ନ ନିଶ୍ଚିତ ଭାବରେ ତୁମମାନଙ୍କ କାଲି ଏକ୍ଜାମରେ ଆସିବ। MCQ ପ୍ରଶ୍ନ ହେଇଯାଉ କିମ୍ବା 2 ମାର୍କ, 3 ମାର୍କ, ଲଙ୍ଗ କ୍ୱେଶ୍ଚେନ୍, ଏସବୁ ପ୍ରଶ୍ନ ପିଲାମାନେ ନିହାତି ଆସିବ। 2 ମାର୍କ ଏବଂ 3 ମାର୍କ ସେପାରେଟ୍ ପିଲାମାନେ ମୁଁ ସିଲେକ୍ସନ୍ ଦେଇଦେଇଛି, ଲଙ୍ଗ କ୍ୱେଶ୍ଚେନ୍ ମଧ୍ୟ ଦେଇଦେଇଛି। ଏବଂ ଏଇ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ପ୍ରାକ୍ଟିସ୍ କରାଇବି ପିଲାମାନେ, ତୁମମାନଙ୍କର ଏସବୁ MCQ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ପରୀକ୍ଷାରେ। ବୁଝିହେଲା ତ? ଆଉ ଡେରି କରିବାନି ପିଲାମାନେ। ୟାରି ଭିତରେ ହିଁ ପ୍ରଶ୍ନପତ୍ର ଲୁଚିକି ରହିଛି, ତୁମମାନଙ୍କର କାଲି ଏକ୍ଜାମରେ ଆସିବ। ବୁଝିପାରୁଛ ତ? ୟାରି ଭିତରେ ହିଁ ପ୍ରଶ୍ନ ଗୁଡ଼ିକ ଲୁଚିକି ରହିଛି। ତେଣୁ ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ। ମୁଁ ଯେତିକି ଆଲୋଚନା କରୁଛି, ମୋ ସହିତ ଯୋଡ଼ି ରୁହ। ନିଶ୍ଚିତ ଭାବରେ ପିଲାମାନେ, ଆମେ ଏଜୁକେସନ୍ ଏକ୍ଜାମରେ 68, 67 ଏଇଭଳି ଧରିକି ନିଶ୍ଚିତ ଆସିବା। ବୁଝିହେଲା? ନିଶ୍ଚିତ ପିଲାମାନେ ଆସିବା। କିନ୍ତୁ ମୋ କ୍ଲାସ୍ କରିବା ଦରକାର, ମୋର ଯେଉଁ ସିଲେକ୍ସନ୍ ଗୁଡ଼ିକ ପଢ଼ିବା ଦରକାର, ମୋ ସହିତ ଯୋଡ଼ି ରହିବା ଦରକାର ପିଲାମାନେ। ତେବେ ଯାଇକି ତୁମମାନେ ଭଲ ମାର୍କ ରଖିପାରିବ। ବୁଝିହେଲା? ଆଉ ଡେରି କରିବାନି ପିଲାମାନେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇଟା ହେଉଛି ତୁମମାନଙ୍କର ପିଲାମାନେ ଲାଷ୍ଟ ମାରାଥନ୍ ଆଜି ଇଭିନିଂର। ବୁଝିହେଲା? ତାପରେ ତୁମମାନେ ପିଲାମାନେ 10ଟା ସୁଦ୍ଧା ଶୋଇପଡ଼ିବ, କାହିଁକିନା ପରୀକ୍ଷା ପୂର୍ବଦିନ ଶୋଇବା ନିହାତି ଦରକାର। ତାପରେ ତୁମମାନେ 4ଟା ବେଳେ ଉଠି ପଡ଼ିବ। ମୋର କ୍ଲାସ୍ ଗୁଡ଼ିକ ଫାଇନାଲ୍ ମାରାଥନ୍ ତୁମମାନଙ୍କ ପାଇଁ ଦୁଇଟି ଆଲୋଚନା କରିବି କାଲି। ଦୁଇଟି ଫାଇନାଲ୍ ମାରାଥନ୍ରୁ ବହୁତ ପ୍ରଶ୍ନ ରିପିଟ୍ ହେଇଯିବ। ବୁଝିଲା? ମାତ୍ର ଦୁଇଟି ଫାଇନାଲ୍ ମାରାଥନ୍ ଆଲୋଚନା କରିବି। 70 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସେସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। 5ଟା ବେଳେ ତୁମମାନେ ମର୍ଣ୍ଣିଂରେ କ୍ଲାସ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ବୁଝିପାରିଲ? ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ। ଏଇଠି କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ ପିଲାମାନେ? କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ଏକ୍ସେଲେଣ୍ଟ ପିଲାମାନେ, ଏକ୍ସେଲେଣ୍ଟ। ମୋ ସହିତ ଯୋଡ଼ି ରୁହ। ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷା ଭଲ ହେବ। ଏବଂ ଏଇ ପ୍ରଶ୍ନ ହିଁ ପିଲାମାନେ ଥୁଆ ହେଇଥିବ ତୁମମାନଙ୍କ ଏକ୍ଜାମରେ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100%। ବୁଝିହେଲା? ଯେଉଁଭଳି ଭାବରେ ପଲିଟିକାଲ ସାଇନ୍ସରେ ଥୁଆ ହେଇଥିଲା, ସେଇଭଳି ଏଜୁକେସନ୍ ମଧ୍ୟ ଥୁଆ ହେଇଥିବ। ନେକ୍ସଟ ପ୍ରଶ୍ନ, ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଏଇଠି ଭାରତର ଆମେ ଯଦି ଦେଖିବା, ତାହେଲେ ପଶ୍ଚିମବଙ୍ଗ ରାଜ୍ୟରେ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ପିଲାମାନେ? କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? କାରକ ନୁହେଁ ପଚାରିଛି ପିଲାମାନେ। ବଂଶାନୁଗୁଣ। ବୁଝିହେଲା ତ? ବଂଶାନୁଗୁଣ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଜାତୀୟ ଓ ଆବେଗିକ ସଂହତି ସମ୍ପର୍କିତ କମିଟି? କେଉଁଠି ନା ଏଇଠି ସମ୍ପୂର୍ଣ୍ଣାନନ୍ଦ କମିଟି ପିଲାମାନେ, ସମ୍ପୂର୍ଣ୍ଣାନନ୍ଦ। ବୁଝିଲା ତ? ସମ୍ପୂର୍ଣ୍ଣାନନ୍ଦ କମିଟି। ନେକ୍ସଟ ପ୍ରଶ୍ନ, ଜଣେ ବ୍ୟକ୍ତିର ବୁଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରକଟି ବିଶେଷ ସାହାଯ୍ୟ କରିଥାଏ? କେଉଁ କାରକଟି ନା ଏଇଠି ପିଲାମାନେ ପରିବେଶ, ନାଇଁ କି? ଏନଭାରମେଣ୍ଟାଲଟା ସାହାଯ୍ୟ କରିଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? ପରିବେଶ ସମ୍ବନ୍ଧିତ ନୁହେଁ କେଉଁଟା ନା ଜ୍ୟାମିତିକ ଚିତ୍ର ଆଙ୍କିବା, ନାଇଁ କି? ଜ୍ୟାମିତିକ ଚିତ୍ର ଆଙ୍କିବା ହେଉଛି ଗୋଟେ ପରିବେଶ ସମ୍ବନ୍ଧିତ ନୁହେଁ। ନେକ୍ସଟ ପ୍ରଶ୍ନ, ଯେତେବେଳେ ତୁମେ ପୁରାପୁରି ଫାଇନାଲ ପିଲାମାନେ ମାରାଥନ୍, ଫାଇନାଲ ମାରାଥନ୍ 100% ପ୍ରଶ୍ନ ଗୁଡ଼ିକ ଆସିବ। ବୁଝିଲା? ଯେତେବେଳେ ତୁମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହିଁ କେଉଁ ବିଷୟ ବ୍ୟବହାର କରୁଛ? ତାହେଲେ କେଉଁ ବିଷୟ ନା ପରିସଂଖ୍ୟାନ। ବୁଝିଲା? ପରିସଂଖ୍ୟାନ। ନେକ୍ସଟ ପ୍ରଶ୍ନ, ଯେତେବେଳେ ଗୋଟିଏ ବିତରଣରେ ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହାର କରାଯାଏ? କେଉଁ ମାପକ ନା ଏଇଠି ପିଲାମାନେ ଗରିଷ୍ଠକ, ନାଇଁ କି? ଗରିଷ୍ଠକ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଭାଗ ବିସ୍ତାର 50 54ର ପ୍ରକୃତ ସୀମା ସୂଚାଏ? ପିଲାମାନେ, କେଉଁଟା ହେବ ନା 49.5, 53.5, 54 ଦଶମିକ, ସରି, 54 ଦଶମିକ, ଥାର୍ଡ଼ ଏଇଟା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଫିଲ୍ ଇନ୍ the blanks ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହେଇଥିଲା। ପିଲାମାନେ, 100% ଏ ପ୍ରଶ୍ନ ପଡ଼ିବ। ଏ ପ୍ରଶ୍ନ ବାରମ୍ବାର ରିପିଟ୍ ହେଉଛି। ଆଉ ସେଟ୍ରେ ପିଲାମାନେ, ଅର୍ଥାତ୍ ମାରାଥନରେ ଯଦି ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସି ବା ବାରମ୍ବାର ରିପିଟ୍ ହେଉଛି, ତାହେଲେ ଜାଣିବ ସେ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେହି ପ୍ରଶ୍ନ ହିଁ ଏକ୍ଜାମରେ ଆସିବ। କାହିଁକିନା ସେ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ବୋଲିକି ତୁମମାନଙ୍କ ପାଇଁ ବାରମ୍ବାର ରିପିଟ୍ ହେଉଛି। ବୁଝିହେଲା ତ? ଏଇଠି ସତ୍ୟବାଦୀ ବନବିଦ୍ୟାଳୟ 1909, 1909ରେ ତୁମମାନଙ୍କର ପ୍ରତିଷ୍ଠା କରାଯାଇଥିଲା। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ ନା ଶ୍ରୀ ଅରବିନ୍ଦ। ଡ୍ୟାସ୍ ନକାରାତ୍ମକ ଶିକ୍ଷାର ସଂପକ୍ଷରେ, ସରି, ସପକ୍ଷରେ ପ୍ରଚାର କରିଥିଲେ ପିଲାମାନେ? ରୁଷୋ, ଜିନ୍ ଜାକ୍ ରୁଷୋ, ନାଇଁ କି? ପାଭଲୋଭ ତାଙ୍କ ପରୀକ୍ଷାରେ। କୁକୁରଟିକୁ ମାଂସ ଦେଉଥିବା ବେଳେ ଡ୍ୟାସ୍ ବଜାଉଥିଲେ। କ'ଣ ବଜାଉଥିଲେ ନା ଘଣ୍ଟି ବଜାଉଥିଲେ। ଅଭିଜ୍ଞତା ଓ ତାଲିମ ମାଧ୍ୟମରେ ମଣିଷର ବ୍ୟବହାର ପରିବର୍ତ୍ତନ ହେଉଛି ଡ୍ୟାସ୍। କ'ଣ ହେବ ନା ଶିକ୍ଷଣ, ନାଇଁ କି? ଶିକ୍ଷଣ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ଡ୍ୟାସ୍ ସିମ୍ପାଞ୍ଜି ଉପରେ ଗବେଷଣା କରିଥିଲେ? ପାଭଲଭ। ବୁଝିଲା ତ? ପାଭଲଭ ପିଲାମାନେ କ'ଣ କରୁଥିଲେ ନା ଏଇଠି ସେ ସିମ୍ପାଞ୍ଜି ଯେଉଁ ରହିଛି, ସିମ୍ପାଞ୍ଜି, ବୁଝିଲା, ତାଙ୍କ ଉପରେ ଗବେଷଣା କରିଥିଲେ। ଜାକିର ହୁଇସେନ କମିଟି ଡ୍ୟାସ୍ ମସିହାରେ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିଥିଲେ। କ'ଣ ହେବ ନା ଏଇଠି ପିଲାମାନେ 1937 ମସିହାରେ, ନାଇଁ କି? 1937 ମସିହାରେ। ନେକ୍ସଟ ପ୍ରଶ୍ନ ଯିବା। ଆଜିକାଲି ଡ୍ୟାସ୍ ବିଜ୍ଞାନର ପ୍ରୟୋଗରେ ଆବଶ୍ୟକୀୟ ତଥ୍ୟ ସଂଗ୍ରହ ଓ ସେଗୁଡ଼ିକର ଉପଯୁକ୍ତ ବିନିଯୋଗ କରାଯାଇ ବିଦ୍ୟାଳୟରେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ଉନ୍ନତି କରାଯାଇପାରୁଛି। କ'ଣ? ପ୍ରଯୁକ୍ତି ବିଦ୍ୟା ପିଲାମାନେ, ଯେଉଁ ଟେକ୍ନୋଲୋଜି ରହିଛି। ବୁଝିହେଲା? ନେକ୍ସଟ ପ୍ରଶ୍ନ। କୌଣସି ଲବ୍ଧାଙ୍କ ବିତରଣର ମଧ୍ୟବିନ୍ଦୁକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଏଇଠି ପିଲାମାନେ ମଧ୍ୟମା କୁହାଯାଏ। ବୁଝିହେଲା? ଶ୍ରେଣୀବଦ୍ଧ ହୋଇନଥିବା ତଥ୍ୟାବଳୀର ଯେଉଁ ଲବ୍ଧାଙ୍କ ସର୍ବାଧିକ ବାର ରହିଥାଏ, ତାହାକୁ ଡ୍ୟାସ୍ ବିତରଣ କୁହାଯାଏ। ତାକୁ କେଉଁ ବିତରଣ କୁହାଯିବରେ ନା ସ୍ଥୂଳ, କ'ଣ କୁହାଯିବ? ସ୍ଥୂଳ ଗରିଷ୍ଠ, ସ୍ଥୂଳ ଗରିଷ୍ଠ। ବୁଝିହେଲା? ସ୍ଥୂଳ ଗରିଷ୍ଠ। ନେକ୍ସଟ ଆମେ ଦେଖିବା ପିଲାମାନେ ଏଇଠି 2 ମାର୍କ ପ୍ରଶ୍ନ ଗୁଡ଼ିକ। 2 ମାର୍କ ଅଲରେଡ଼ି ତୁମମାନଙ୍କୁ ମୁଁ ସିଲେକ୍ସନ୍ ଦେଇଦେଇଛି, 2 ମାର୍କ, 3 ମାର୍କ। ତ ତାରି ଭିତରୁ ହିଁ ସବୁ ପ୍ରଶ୍ନ ପିଲାମାନେ ଆସିବ, ତେଣୁ ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେଇଥିବ, ମୁଁ ଜାଣିଛି। ଦେଖ, ଏଇଠି କ'ଣ କ'ଣ ପ୍ରଶ୍ନ ଆସିଛି। ରୁଷୋଙ୍କ ବାଲ୍ୟ ଜୀବନ କିପରି ଥିଲା? ଶ୍ରୀ ଅରବିନ୍ଦ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ଗୋପବନ୍ଧୁ ସତ୍ୟବାଦୀ ଯେଉଁ ବ୍ୟବସ୍ଥାରେ ଛାତ୍ର ଜୀବନରେ ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ବହୁତ ଇମ୍ପୋର୍ଟାଣ୍ଟ। ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ତତ୍ତ୍ୱ। ବିରାଡ଼ି ଉପରେ ହେଉଥିବା ପରୀକ୍ଷାରୁ ପ୍ରଥମେ କେଉଁ ଶିକ୍ଷା ମିଳେ? ନେକ୍ସଟ ପ୍ରଶ୍ନ ରହିଛି, ଅନୁବନ୍ଧିତ ପ୍ରକ୍ରିୟାକୁ କାହାକୁ କୁହନ୍ତି? ଅନୁବନ୍ଧିତ ପ୍ରକ୍ରିୟା। ଫଳାଫଳ ନିୟମ କହିଲେ କ'ଣ ବୁଝ? ଜୀବନ କୌଶଳ ଶିକ୍ଷା କ'ଣ? ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ନେକ୍ସଟ ପ୍ରଶ୍ନ ରହିଛି, ଦେଖ, ମାଧ୍ୟମାନର ଯେକୌଣସି ଦୁଇଟି ଉପଯୋଗିତା ଲେଖ। ପ୍ରାପ୍ତାଙ୍କ ବିତରଣରେ ମଧ୍ୟକର ଏକ ଆବଶ୍ୟକତା ଲେଖ। ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ପିଲାମାନେ, ଏଇଠି 4 ମାର୍କ, କିନ୍ତୁ ତୁମମାନଙ୍କର 3 ମାର୍କ ଆସିବ। ବୁଝିହେଲା? ଦେଖିଦିଅ, 4 ମାର୍କ ଯାହା ପିଲାମାନେ, 3 ମାର୍କ ସେମ୍। ବୁଝିହେଲା? ଦେଖ, ଏଇଠି ରୁଷୋଙ୍କ ମତରେ ପ୍ରକୃତିର ତ୍ରିବିଧ ଅର୍ଥ ବୁଝାଅ। ମହାତ୍ମା ଗାନ୍ଧୀ ଦର୍ଶାଇଥିବା ଶିକ୍ଷାର ଯେକୌଣସି ତିନୋଟି ଲକ୍ଷ୍ୟ ବର୍ଣ୍ଣନା କର। ଶିକ୍ଷଣରେ ପ୍ରସ୍ତୁତି ନିୟମ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ଲେଖ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷାର ସୂଚନା ଓ ପ୍ରଯୁକ୍ତିବିଦ୍ୟାର ତିନୋଟି ଉପକାର ଉଲ୍ଲେଖ କର। ଶିକ୍ଷକଙ୍କ ଦ୍ୱାରା ଶୈକ୍ଷିକ ପରିସଂଖ୍ୟାନର ଯେକୌଣସି ତିନୋଟି ଉପଯୋଗ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଇଠି ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ 5 ମାର୍କ ତୁମମାନଙ୍କର ଆସିବ, ଜାଣିଥିବ। ଦେଖ ପିଲାମାନେ, ଏଇଠି ଜନ୍ ଡୁଇଙ୍କ ମତରେ ଶିକ୍ଷାର ଅର୍ଥ ଲକ୍ଷ୍ୟ ଗୁଡ଼ିକ ବୁଝାଅ। ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ମୁଁ ବୁଝେଇଛି, ପ୍ରାପ୍ତାଙ୍କ ପୌନପୁଣ୍ୟ ବୁଝେଇ ଦେଇଛି ପିଲାମାନେ, ଟ୍ରିକ୍ ମଧ୍ୟମାର। ନିଶ୍ଚିତ ସେ ଭିଡ଼ିଓ ଦେଖିଦିଅ ପିଲାମାନେ, ବୁଝିଯିବ ନିଶ୍ଚିତ ଭାବରେ, ତୁମମାନେ ମଧ୍ୟ କରିପାରିବାକୁ। ବୁଝିହେଲା? ବହୁତ ସହଜ। କୋହଲଙ୍କର ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। ଥର୍ଣ୍ଣଡାଇକ୍ ଦ୍ୱାରା ଯେଉଁ ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ତତ୍ତ୍ୱରେ ପ୍ରତିପାଦିତ ଶିକ୍ଷଣ ନିୟମାବଳୀ ତଥା ସେଗୁଡ଼ିକର ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଅ। ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ନେକ୍ସଟ ପ୍ରଶ୍ନ ରହିଛି, ଶିକ୍ଷାର ସୂଚନା ପ୍ରଯୁକ୍ତି ବ୍ୟବହାର କରିବା ସମୟରେ ଶିକ୍ଷକଙ୍କୁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, ତାପରେ ବୁଝେଇବ। ଦେଖ ପିଲାମାନେ, ଏଇଠି ମୁଁ ଫାଇନାଲ୍ ମାରାଥନ୍ ତୁମମାନଙ୍କ ପାଇଁ ଆଲୋଚନା କଲି, ଯାହାକି ତୁମମାନଙ୍କ ପାଇଁ ପୁରାପୁରି ସଫିସିଏଣ୍ଟ। ପିଲାମାନେ, MCQ ପ୍ରଶ୍ନ ଆମେ 20ଟି ଦେଖିଲେ, 2 ମାର୍କ ମଧ୍ୟ ଦେଖିଲେ, 3 ମାର୍କ ଦେଖିଲେ। କିନ୍ତୁ ଏଥିରୁ ବହୁତ ପ୍ରଶ୍ନ ପିଲାମାନେ ରିପିଟ୍ ହେବ। ମନରେ ପ୍ରଶ୍ନ ଉଠେ ଯେ ପ୍ରଶ୍ନ ଗୁଡ଼ିକ ଆସିବ ନା ଆସିବନି। ବହୁତ ପ୍ରଶ୍ନ ଆସିବ ପିଲାମାନେ, କାହିଁକିନା ଅଲରେଡ଼ି ପଲିଟିକାଲ୍ ସାଇନ୍ସରେ ଆସିଥିଲା। ହିଷ୍ଟ୍ରି କଥା କୁହ, MIL, Odia, English, ଯାହା ମୁଁ ଆଲୋଚନା କରୁଛି ଆସୁଛି ପିଲାମାନେ। ତେଣୁ ପ୍ରଶ୍ନ ଗୁଡ଼ିକ ଆସିବ, ବିଶ୍ୱାସ କର, ପଢ଼ି ଚାଲ। ଆଉ ସମସ୍ତେ 10ଟା ସୁଦ୍ଧା ଶୋଇପଡ଼ିବ, ରାତି 4ରୁ ଉଠିବ, ଆରାମସେ ନିତ୍ୟକର୍ମ ସାରିବ। ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି ତୁମମାନଙ୍କୁ ମର୍ଣ୍ଣିଂରେ 5ଟା ବେଳେ। କ୍ଲାସ୍ ଗୁଡ଼ିକ କରିବ, ତାପରେ ଏକ୍ଜାମ୍ ହଲ୍କୁ ଯିବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।